ଗୋଟିଏ ଝିଅର କାହାଣୀ। ନିତା ଥିଲା ହସକରି ଝିଅଟିଏ। ପ୍ରଥମ ସୋପାନରେ ସେ ନିଜ ହସ ହରାଇ ବସିଲା ଯେବେ ସେ ବାହା ହୋଇ ଶାଶୁଘରକୁ ଆସିଲା। ସବୁ କାମ ସାରି ଶାଶୁଙ୍କର ଗୋଡ଼ ମୋଡ଼ିଲା ବେଳେ ଶାଶୁ କେବେ ବି କହନ୍ତି ନାହିଁ, ହଉ ସେତିକି ଥାଉ, ତୁ ଏବେ ଯା ବିଶ୍ରାମ କରିବୁ। ସେତିକିବେଳେ ନିତାର ନିଜ ମା' କଥା ମନେ ପଡ଼େ। କେତେ ଗେହ୍ଲା କରି ମନେଇ ତାକୁ କିଛି ବି କାମ ବତେଇଲେ ସେ ମା'ର ଖୁସାମତକୁ ବେଖାତିର କରି କିଛି ବି କରୁନଥିଲା। ଆଉ ଯେବେ ବି କରୁଥିଲା, ବାପା କହୁଥିଲେ, ମୋ ଝିଅ ଆଜି ତରକାରୀ କରିଛି କି? ସେଇଥିପାଇଁ ଏତେ ସୁଆଦ। ବୋଉ କହେ, ମୋ ଝିଅ ପରି କିଏ ହେବ? ନିଜେ ନିତା ଯେବେ ସେ ତରକାରୀ ଖାଏ, କେବେ ଲୁଣିଆ ତ କେବେ ରାଗରେ ପାଟିରେ ଦେଇ ହୁଏନି। ଆଉ ଶାଶୁଘରେ ଯେତେ ଜଗି ରଖି ତରକାରୀ କଲେ ବି କିଏ ଲୁଣିଆ କହେ ତ କିଏ ରାଗ, କିଏ ଅଲଣା କହେ ତ କିଏ କହେ ମସଲାର ଭାଗ ମାପ ଜଣା ନାହିଁ। ଆଉ ଯିଏ କିଛି ନ କହି ଖାଇ ନିଅନ୍ତି ସେ ମନର ମଣିଷ ସ୍ୱାମୀ। ନିତା ଯେବେ ପଚାରନ୍ତି ତରକାରୀ କେମିତି ହୋଇଥିଲା, ସେ କୁହନ୍ତି ଠିକ୍ ଠାକ୍। ସେତିକି ଉତ୍ତରରେ ଖୁସିରେ ହସକରି ଝିଅ ନିତା ହସି ହସି ସବୁ ବାକି କାମ କରିଯାଆନ୍ତି। ଦ୍ୱିତୀୟ ସୋପାନରେ ବୋଉ, ବାପା, ଶାଶୁ, ଶ୍ୱଶୁର କେହି ନାହାନ୍ତି। ଏମିତିକି ଯୌଥ ପରିବାର ବଦଳେ ଛୋଟ ପରିବାର ସମସ୍ତଙ୍କର। ନିତା ରହୁଥାନ୍ତି ବଡ଼ ପୁଅ ପାଖରେ ତ ସ୍ୱାମୀ ରହୁଥାନ୍ତି ସାନ ପୁଅ ପାଖେ। ନିତାଙ୍କ ମୁହଁରୁ ହସ ଲିଭି ଯାଇଥାଏ। ଚାକିରିଆ ପୁଅ ବୋହୂଙ୍କ ପାଖରେ ଯେତେ ଲୋଟି ପଡ଼ିଥିଲେ ବି ସେମାନଙ୍କ ଆଖିକୁ ମା' କାମ ଦିଶେ ନାହିଁ। ବୋହୂ ଶୁଣେଇ ଶୁଣେଇ କହେ, ମା'ଙ୍କର କବିତା ଲେଖିବାରେ ଯେତେ ମନ, ଆଉ କୋଉ କାମରେ ମନ ନଥାଏ। ସେତେବେଳେ ମନେ ପଡ଼ନ୍ତି ସ୍ୱାମୀ। କବିତାଟିଏ ଲେଖିଲେ ଆଗେ ପଢ଼ାନ୍ତି ତାଙ୍କୁ। କି ଖୁସି ହୁଅନ୍ତି ସିଏ। ଆଜି ସମାଜରେ କବିତାଟିଏ ବାହାରିଥିବାରୁ ତାଙ୍କ ମନ ଖୋଜୁଥାଏ ସ୍ୱାମୀକୁ। ପୁଅ କହୁଥାଏ, ବଡ଼ କଥା କ'ଣ କି, କେତେ ଲୋକଙ୍କର ଏମିତି ବାହାରୁଛି। ବୋହୂ କହୁଥାଏ, ମୋ ବୋଉ ବି କବିତା ଭଲ ଲେଖେ, କିନ୍ତୁ ପେପରକୁ ଦେଇ ବାହାର କରି ପ୍ରସିଦ୍ଧି ପାଇବାକୁ ଚାହେଁନା। ତା' କଥା ଶୁଣି କଲିଜା ଚିରି ହୋଇଯାଉଥିଲା ନିତାଙ୍କର। ଏହି ସମୟରେ ଦୁଆରେ କଲିଂ ବେଲ୍ ବାଜିବାରୁ ଫିଟାଇ ଦେଖନ୍ତି ତ ସ୍ୱାମୀ। ଖୁସିର ସୀମା କହିଲେ ନ ସରେ। ପୁଣି ହାତରେ ତାଙ୍କ କବିତା। ବାହାରିଥିବା ଖବରକାଗଜ ଦେଖି ନିତା ଭାବବିହ୍ୱଳିତ ହୋଇପଡ଼ନ୍ତି। ସ୍ୱାମୀ ଯେବେ କହୁଥିଲେ, ପଢ଼ିଲ କ'ଣ ଲେଖିଛ? ନିତା ପଚାରିଥିଲେ, କାହିଁ, ତୁମ ଚଷମା ଲଗେଇ ତୁମେ ପଢ଼ିନା କି? ଉତ୍ତର ଦେବା ପୂର୍ବରୁ ସବୁ ବୁଝି ଯାଇଥିଲେ ନିତା। ଦୁହେଁ ଏବେ ଆଉ ଅଲଗା ରହୁନାହାନ୍ତି, ଗାଁକୁ ଫେରି ଆସିଛନ୍ତି। ଏବେ ନିତା ସେଦିନର ସେଇ ହସକୁରି ଝିଅ ପରି ହସି ହସି ଲୋଟି ଯାଉଥିଲେ ଖାଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।